ଜୟ ହିନ୍ଦ। ଯେଉଁ ବି ଛାତ୍ରଛାତ୍ରୀମାନେ ପ୍ଲସ୍ ଥ୍ରୀ ପାଇଁ ଏ ବର୍ଷ ଆବେଦନ କରିଥିଲେ ତ ଆଜି ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲା ପରେ ତାଙ୍କର ଏଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତ ସେ ଏଡ଼ମିସନ୍ ସମୟରେ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ, କ'ଣ ସବୁ ସାର୍ଟିଫିକେଟ୍ ଲାଗିବ, ଯେଉଁ ସାର୍ଟିଫିକେଟ୍କୁ ବର୍ତ୍ତମାନ ଠାରୁ ଆମକୁ ରେଡ଼ି କରିବା ପାଇଁ ପଡ଼ିବ, ଏବଂ ଯଦି ଏହିସବୁ ସାର୍ଟିଫିକେଟ୍ ଆମ ପାଖରେ ନାହିଁ ତାହେଲେ ଆମେ କ'ଣ କରିବା। ତ ଆଜିର ଭିଡ଼ିଓରେ ଆମେ ଏଇ ଟପିକ୍ ଉପରେ ଆଲୋଚନା କରିବା। ମାତ୍ର ଅଳ୍ପ ସମୟ ମଧ୍ୟରେ ତୁମମାନଙ୍କୁ ମୁଁ ବୁଝାଇଦେବି ଯେ ଏହିସବୁ ଡକ୍ୟୁମେଣ୍ଟ ସବୁ ରେଡ଼ି କରିଥାଉ ଯେ ତୁମମାନଙ୍କର କ'ଣ ହେବ ନା, ଯେଉଁ ପ୍ଲସ୍ ଥ୍ରୀ ଏଡ଼ମିସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼୍ ଥିବେ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ଏଠି ପ୍ରଥମ କଥା ଆମେ ଜାଣି ରଖିବା ଦରକାର, ଏଠି ଯାହା ସବୁ ଇଂଲିଶରେ ଲେଖା ହେଇଛି ମୁଁ ତୁମମାନଙ୍କୁ ଓଡ଼ିଆରେ ପରାପରି ପଢ଼େଇ ଦେଇକି ଶୁଣେଇ ଦେଇକି ବୁଝେଇ ଦେଉଛି। ସେଠି କ'ଣ ଲେଖା ହେଇଛି ନା, ଆମକୁ ପ୍ରଥମେ ଫଟୋ କପି ଆବଶ୍ୟକ। ପ୍ରଥମେ ଆମକୁ ଫଟୋ କିଛି ପାଖାପାଖି ଚାରି, ଏଠି ତ ସେମିତି କିଛି ଲେଖାଯାଇନି, ଇଣ୍ଟିମେସନ୍ ଲେଟର୍ରେ କ୍ଲିଅର୍ ଲେଖା ହେଇଥିବ, ତଥାପି ଏବେ ତୁମେ ଜାଣିଥାଉ ଯେ ଚାରି କପି କି ପାଞ୍ଚ କପି କାନ୍ତରୁ ଫଟୋ ରଖିଥିବ। ଫଟୋ ସହିତ ଆମେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ରଖିଥିବ, କ'ଣ ରଖିଥିବ, କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ରଖିଥିବ। ଏଥିସହିତ ଯାହା ବି ସବୁ ସାର୍ଟିଫିକେଟ୍ ବା ଅରିଜିନାଲ୍ ଡକ୍ୟୁମେଣ୍ଟ ଏଇଠି ସବୁ ଲେଖା ହେଇଛି ସେସବୁର ଅରିଜିନାଲ୍ ନେଇକି ଯିବ। କ'ଣ ନେଇକି ଯିବ, ଅରିଜିନାଲ୍ ନେବା ପାଇଁ ପଡ଼ିବ, ଅରିଜିନାଲ୍ ଅରିଜିନାଲ୍ କପି। କିନ୍ତୁ ଆମେ ଅରିଜିନାଲ୍ କପି ସେମାନେ କ'ଣ ପାଇଁ ନେବେ ନା, ଏଠି ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ ସେମାନେ କେବଳ ଭେରିଫିକେସନ୍ ପାଇଁ ଦେଖିବେ, ଯେ ପ୍ରକୃତରେ କମନ୍ ଆପ୍ଲିକେସନ୍ ଫର୍ମରେ ଯାହା ଅଛି ଅରିଜିନାଲରେ ତାହା ଅଛି ନା ନାହିଁ, ଜଷ୍ଟ ସେମାନେ କେବଳ ଭେରିଫିକେସନ୍ ପାଇଁ ଦେଖିବେ। କିନ୍ତୁ ତାଙ୍କ ପାଖରେ ଆମେ କୌଣସି ଅରିଜିନାଲ୍କୁ ଡିପୋଜିଟ୍ କରିବା ନାହିଁ। ଓକେ, ତେଣୁ ଆମେ କିଛି ଫଟୋ ନେବା, ତାପରେ ଫଟୋ ସହିତ ଆମେ କମନ୍ ଆପ୍ଲିକେସନ୍ ଫର୍ମକୁ ନେବା, ତାପରେ ଆଉ କ'ଣ ସବୁ ଡକ୍ୟୁମେଣ୍ଟ ଦେଖିବା, ଯେ ଏଠି ଲେଖା ହେଇଛି ଯେ ହାୟର ସେକେଣ୍ଡାରୀ ପ୍ଲସ୍ ଟୁ ମାର୍କସିଟ୍ କମ୍ ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ଯଦି ଆମ ପ୍ଲସ୍ ଟୁ କି ଆମର ଯଦି ଇକ୍ୱିଭାଲେଣ୍ଟ ବୋର୍ଡ଼ ଥିବ ତାହେଲେ ଆମର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ନେବା ପାଇଁ ପଡ଼ିବ। ଇଫ୍ ଏନ୍ ଆପ୍ଲିକାଣ୍ଟ ହେଜ୍ ନଟ୍ ରିସିଭ୍ ଦ ମାର୍କସିଟ୍ ଫ୍ରମ୍ ଦ ବୋର୍ଡ଼ ଇନ୍ ଟାଇମ୍, ଦେନ୍ ଦି ଡାଉନଲୋଡ଼େଡ଼ ମାର୍କସିଟ୍ ଫ୍ରମ୍ ଦ ଇଣ୍ଟରନେଟ୍ ଡ୍ୟୁଲି ଅଥରିଟି ୱିଲ୍ ବି ଓକେ। ତେଣୁ ଏଠି ଲେଖା ହେଲା ନା, ଏଠି ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ ପ୍ଲସ୍ ଟୁର ସାର୍ଟିଫିକେଟ୍ ଆମକୁ ଦରକାର। ଯଦି ଆମର ପ୍ଲସ୍ ଟୁ ସାର୍ଟିଫିକେଟ୍ ନାହିଁ କି ପ୍ଲସ୍ ଟୁର ମାର୍କସିଟ୍ ନାହିଁ ତାହେଲେ ଆମେ ଇଣ୍ଟରନେଟ୍ରେ ଆମେ ତାକୁ ଡାଉନଲୋଡ଼୍ କରିପାରିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା, କଲେଜ ଲିଭିଂ ସାର୍ଟିଫିକେଟ୍, ଦା କଲେଜ ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ CLC ବା SLC ନିଶ୍ଚିତ ରୂପେ ଆମକୁ ଦରକାର। ଏଇଟା ନହେଲେ ପିଲାମାନେ କେବେ ହେଲେ ଆଡ଼ମିସନ୍ ହୋଇପାରିବ ନାହିଁ। ତ ଯେଉଁମାନେ ବି CLC ଆଣିନାହାନ୍ତି ତ ସେମାନେ ଯାଇକି ତାଙ୍କ କଲେଜରେ କଣ୍ଟାକ୍ଟ କରନ୍ତୁ, CLC ଦିଆଗଲାଣି କି ନାହିଁ, କାରଣ ଆଡ଼ମିସନ୍ ପ୍ରକ୍ରିୟା ପୂର୍ବରୁ ସେମାନଙ୍କୁ CLCକୁ କଲେକ୍ଟ କରିବା ପାଇଁ ପଡ଼ିବ। ତା ବା ଯେଉଁ ବି ଛାତ୍ରଛାତ୍ରୀମାନେ ତାଙ୍କର ହେଲା, ଯଦି STOC ହୋଇଥିବେ ତାହେଲେ ତାଙ୍କ ସାର୍ଟିଫିକେଟ୍ ଦରକାର, ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହୋଇଥିବେ ତାହେଲେ ତାଙ୍କ ସାର୍ଟିଫିକେଟ୍ ଦରକାର, ଯଦି ଏକ୍ସ ସର୍ଭିସମ୍ୟାନ୍ ମାନେ ହୋଇଥିବେ ତାହେଲେ ତାଙ୍କ ସାର୍ଟିଫିକେଟ୍ ଦରକାର, ବାକି ଯେଉଁ ଯେ ଆମେ ଯଦି ରିଜର୍ଭେସନ୍ ପାଇଁ ଯଦି ପକାଇଥିବା ଯେ NCC NSS ତ ଏହିସବୁର ମଧ୍ୟ ସାର୍ଟିଫିକେଟ୍ ଆମକୁ ଲାଗିପାରେ, ଠିକ୍ ଅଛି। ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ଲାଗିବ, ଠିକ୍ ଅଛି। ଏଇ ମାଇଗ୍ରେସନ୍ ସାର୍ଟିଫିକେଟ୍ଟାକୁ ସେମାନେ ଓରିଜିନାଲ୍ ବୋଧେ ନେଇଯାଆନ୍ତିଲେ, ତାକୁ ଟିକିଏ ଯଦି ସେମାନେ ଓରିଜିନାଲ୍ ଯଦି ନେବେ ବୋଧେ ମାଇଗ୍ରେସନ୍ ସାର୍ଟିଫିକେଟ୍ ବୋଧେ ଓରିଜିନାଲ୍ ନୁହନ୍ତି, ତେଣୁ ତା'ର ତୁମେ ଜେରସ୍ଟା ଆଗତରେ ରଖିଥିବ, ମାଇଗ୍ରେସନ୍ ଲାଗିବ। ତା'ପରେ ଆମର 10th କ୍ଲାସ୍ର ସାର୍ଟିଫିକେଟ୍ ମଧ୍ୟ ଲାଗିପାରେ ମାନେ ଲାଗିବ। ଏମିତି ଆଉ ଯାହା ବି ସବୁ ଅନ୍ୟାନ୍ୟ ସାର୍ଟିଫିକେଟ୍ ଥିବ ତାକୁ ନେଇକି ଯିବା ପାଇଁ ପଡ଼ିବ। ଏଥିସହିତ ଆମେ ଯଦି ପାରିବା ତାହେଲେ ଆଉ ଯେଉଁ ଅଲଗା ସବୁ ସାର୍ଟିଫିକେଟ୍ ମାନେ ତ ଏଇ ଏତକ ତ ସାର୍ଟିଫିକେଟ୍ ରହିଲା, ତ ଆଧାର କାର୍ଡ଼ ତାକୁ ମଧ୍ୟ ଆମେ ସାଥିରେ ନେଇକି ଯାଇଥିଲେ ବହୁତ ଭଲ ହେବ। ତାହେଲେ ଆଉ ଥରେ ମୁଁ ସର୍ଟରେ ବୁଝେଇ ଦେଉଛି କ'ଣ କ'ଣ ନେବା ଦରକାର। ପ୍ରଥମେ ଆମେ ନେବା ଫଟୋ ନେବା, ତା'ପରେ ଆମେ ନେବା କ୍ୟାପ୍ର ପ୍ରିଣ୍ଟ ଆଉଟ୍ ନେବା, ତା'ପରେ ନେବା ଆମେ ପ୍ଲସ୍ ଟୁର ସାର୍ଟିଫିକେଟ୍, ତା'ପରେ ନେବା ଆମେ 10th ସାର୍ଟିଫିକେଟ୍, ତା'ପରେ ଆମେ ନେବା ଯଦି STOC ହୋଇଥିବା ତାହେଲେ ତା'ର ସାର୍ଟିଫିକେଟ୍, ଯଦି ଆମେ ଜେନେରାଲ୍ ହୋଇଥିବା କି ଆମେ ଯଦି ଓବିସି ମାନଙ୍କୁ ତ ଲାଗିବନି, ଯଦି ଆମର କୌଣସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥିବ ବା NCC NSS ଏକ୍ସ ସର୍ଭିସମ୍ୟାନ୍, ତ ଏହିସବୁ ସାର୍ଟିଫିକେଟ୍ ଏହା ଏହିସବୁ ଡକ୍ୟୁମେଣ୍ଟ ନେଇକି ଆମକୁ ଯିବା ପାଇଁ ପଡ଼ିବ, ଯାହାଫଳରେ ଆମ ପ୍ଲସ୍ ଥ୍ରୀଟି ଆଡ଼ମିସନ୍ଟି ଆରାମସେ ହୋଇପାରିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ହଁ ଆଉ ଗୋଟେ CLC ବୋଲିଗଲି, CLC କଲେଜ ଲିଭିଂ ସାର୍ଟିଫିକେଟ୍, CLC ଯେଉଁଟାକି ଆମକୁ କହୁଛୁ SLC, କାରଣ ପ୍ଲସ୍ ଟୁ ତା ତ ସ୍କୁଲ ଲେବଲ୍ରେ ଯାଉଛି ନା, CLC ହଉ କି ସେ SLC ହଉ, ତ
ତାକୁ ମଧ୍ୟ ଏବଂ ମାଇଗ୍ରେସନ୍ ଯାହା ବି ତୁମ ସବୁ ସାର୍ଟିଫିକେଟ୍ ମିଳିଥିବ ନା ସେ ସବୁକୁ ନେଇକି ଯିବ, ଯାହାଫଳରେ ଆରାମସେ ଆଡ଼ମିସନ୍ଟି ହୋଇପାରିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁ ବି ଛାତ୍ରଛାତ୍ରୀମାନେ ଦେଖିଥିବେ ସେମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଏମିତି ଆଗକୁ ଅନେକ ସାରା ଇନଫର୍ମେସନ୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।